କରୁଥିବେ ଆଉ ଓଡ଼ିଆ ବ୍ଲଗ୍ ରୋଷ୍ଟି ଚ୍ୟାନେଲ୍‌କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ ତ କେଉଁ ଲୋକେସନ୍ ବି ଆଉ ଯାଇପାରୁନି ମୁଁ। ଆଉ ଦେଖୁଥିବେ କେମିତି ବର୍ଷା ହେଉଛି ଆପଣମାନେ। ଆଉ ସେପଟେ ଦେଖିବେ ଲୋକମାନେ ଦେଖନ୍ତୁ ଠିଆ ହେଇଛନ୍ତି ସେପଟେ, ବର୍ଷା ପାଗ ବହୁତ। ଆଉ ଏପଟେ ତ ଦେଖୁଥିବେ କେମିତି କାଦୁଅ ହେଇଛି। ଆଉ ଏପଟେ ଏଇ ଯେଉଁ ଗୋଟେ ମନ୍ଦିରଟା ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରଟା ଆପଣମାନଙ୍କୁ ଦିନେ ତାର ମାନେ ପୁରାତନ କଥା ମୁଁ ଆପଣଙ୍କୁ କହିବି। ଆଉ ତ ଚାଲ ସାଙ୍ଗମାନେ ଯାଉଛୁ ଆଜି ଏଇ ମ୍ୟାଜିକ୍ରେ ଆମେ ମାନେ ଯାଉଛୁ ଆମ ଗାଁର ମାନେ ପାଖାପାଖି 4-5 କିଲୋମିଟର ହେବ ସେଇ ପାଖକୁ ଗୋଟେ ଜାଗା ଅଛି। ତ ସେପଟେ ଟିକେ ବୁଲିବା ପାଇଁ ଯାଉଛୁ। ଆଉ ଚାଲ ସେ ପାଖକୁ ଯାଇକି ମୁଁ ଦେଖେଇବି କେମିତି କ'ଣ ଜାଗା ଅଛି। ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ଏବେ ଏଟା ଆମ ଛକ, ଆଉ ଆମେ ପହଞ୍ଚିଛୁ ଏନ୍ଏଚ୍କୁ। ଆଉ ଚାଲ ଆପଣମାନଙ୍କୁ ସେଠି ପହଞ୍ଚିକି ଆପଣଙ୍କୁ ସେଠିକାର ଭିଉ ଦେଖାଉଛି। ତ ଫାଇନାଲି ସାଙ୍ଗମାନେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଲୋକେସନ୍ରେ। ଆଉ ଦେଖିପାରୁଥିବେ ଇଏ ହେଲା ଆମ ଫରେଷ୍ଟ ଅଫିସ୍। ଆଉ ଚାଲ ସେପଟେ ଦେଖିବା। ଆଉ ଏପଟେ ଦେଖିଥିବା ଆମ ଏଇଟା ଛକ। ଆଉ ଏଇ ଯେଉଁ ପାଚେରୀ କରାଯାଇଛି ସେପଟେ ଆପଣମାନଙ୍କୁ ତ ମୁଁ କହିଥିଲି ସେଇଟା ଫରେଷ୍ଟ ଅଫିସ୍। ଆଉ ଟିକେ ଏଠି ଗୋଟେ ଗାଡ଼ି ଆସିଛି, ଟିକେ ଠିଆ କରିକି ଆପଣମାନଙ୍କୁ ଟିକେ ୱେଟ୍ କରନ୍ତୁ, ରହିଯାଆନ୍ତୁ ଟିକେ। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା ଆମ ଛକ। ଆଉ ଯେଉଁ ରାସ୍ତାଟା ଆପଣମାନେ ସେପଟେ ଦେଖିଲେ, ଏଇଟା ଯେଉଁ ରାସ୍ତା ଯାଇଛି ସେପଟେ ଆମର ଯାଇଛି କର୍ଣ୍ଣାଟକ ସେପଟେ ଆମର ଯାଇଛି। ସେପଟେ ଯେଉଁ ରାସ୍ତାଟା କର୍ଣ୍ଣାଟକ ନାକୁଳା ନୁହେଁ, ତ ସେଇ ଗାଁଟା ଆମର ଯେଉଁଠି ଆମେ ଲୋକେସନ୍ ଅଛି ହାତୀବାରି ସେ ରାସ୍ତା ଦେଖିବେ 10 କିଲୋମିଟର ହେବ। ଆଉ ସେଇଟା କାଠରେ ସ୍କୁଲ, ଆଉ ଏଇଠି ଏମିତି ଦୋକାନ ଗୋଟେ ଅଛି। ଆଉ ଦେଖିପାରୁଥିବେ ତ କେମିତି ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ ଏପଟେ ଗାଡ଼ି ଠିଆ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ପ୍ଲିଜ୍ এই କେମିତି। ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ରହୁଛି ଜୟ ଜଗନ୍ନାଥ।